ହାଏ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର କିଛି ପର୍ସନାଲ୍ କାମ ହେତୁ ମୁଁ କିଛି ଦିନ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ସେଥିପାଇଁ ବହୁତ ବହୁତ ସରି। ତ ଆଜିଠାରୁ ଆପଣମାନଙ୍କୁ କଣ୍ଟିନ୍ୟୁସ୍ ଆମ ଚ୍ୟାନେଲ୍ରେ ଭିଡ଼ିଓ ଦେଖିବା ପାଇଁ ମିଳିଯିବ ଏବଂ ଆପଣମାନେ ବହୁତ କିଛି ପୂର୍ବଭଳି ଅର୍ନିଂ କରିପାରିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଅର୍ନିଂ ଆପ୍ଲିକେସନ୍ ନେଇକି ଆସିଛି, ତ ଯେଉଁ ଆପ୍ଲିକେସନ୍ ବହୁତ ଦିନ ପାଇଁ ଚାଲିବ ଏବଂ ଆପଣ ସେଥିରୁ ବହୁତ ଇନକମ୍ ମଧ୍ୟ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ରିପବ୍ଲିକ୍ ଡେ। ତ ଏ ଆପ୍ଲିକେସନ୍ ବର୍ତ୍ତମାନ ଆସିଛି, ମାନେ ଆଜି ହିଁ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ରେ ଲଞ୍ଚ ହେଇଛି। ତ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିବା ପାଇଁ ମିଳିଯିବ। ତ ଯେଉଁ ଡେସ୍କ୍ରିପ୍ସନ୍ରେ ଯଦି ପାଉନାହାନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖାହେଇଥାଏ, ତ ସେଇ ଟାଇଟେଲ୍ରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ, ତ ସେଇ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଏଇ ଭିଡ଼ିଓର ଲିଙ୍କ୍, ତା ସହିତ ରେଫରାଲ୍ କୋଡ଼୍, ସବୁକିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେଇଠୁ ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଏଇଠି ସାଇନ୍ ଅପ୍ କରିନେବେ। ତ ଫାଷ୍ଟ ଏଇଠି ଯେଉଁ ଦେଖିପାରୁଥିବେ ସେକେଣ୍ଡ ଅପ୍ସନ୍ଟି ସାଇନ୍ ଅପ୍, ତ ସେ ସାଇନ୍ ଅପ୍ ଅପ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ସାଇନ୍ ଅପ୍ କରିନେବେ। ତ ଫାଷ୍ଟ ଅପ୍ସନ୍ ଆପଣଙ୍କର ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ହେଉଛି IIU9YI। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସବୁ କ୍ୟାପିଟାଲ୍ ରହିବ, IIU9YI, ତ ସେଇଟାକୁ ଏଲ୍ ବୋଲି ଭାବିବେନି, ତ IIU9YI। ତ ରେଫର୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ଗୋଟେ ଅଚ୍ଛା ପାସୱାର୍ଡ଼ ଏଠି ଦେଇଦେବେ, ତାପରେ ଏଠି କନଫର୍ମ ପାସୱାର୍ଡ଼ ଦେଇ ଏଇଠି ସାଇନ୍ ଅପ୍ ଅପ୍ସନ୍ରେ କ୍ଲିକ୍ କରିବେ। ତ ତାପରେ ଏଇଠି ଆପଣ ଆଉ ଥରେ ଲଗ୍ଇନ୍ କରିନେବେ। ତ କେମିତି କରିବେ ନା, ଯେଉଁ ପୂର୍ବରୁ ମୋବାଇଲ୍ ନମ୍ବରଟି, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତ ସେଇ ମୋବାଇଲ୍ ନମ୍ବରଟି ଆଉ ଥରେ ଦେବେ, ତାପରେ ଯେଉଁ ପାସୱାର୍ଡ଼ ଦେଇଥିଲେ ପୂର୍ବରୁ ସେଇ ପାସୱାର୍ଡ଼ଟିକୁ ଆଉ ଥରେ ଦେଇକି ସିମ୍ପଲ୍ ସାଇନ୍ ଇନ୍ କରିନେବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମାନେ ଠିକ୍ ଏବେ ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ମାନେ ସବୁ ଅପ୍ସନ୍ ରହିଛି, 1, 2, 3, 4, 5, 6, 7ଟି ଅପ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଫାଷ୍ଟ ଅପ୍ସନ୍ ହେଉଛି ଟୁଡେ ଟାସ୍କ, ତାପରେ ଗ୍ରୁପ୍ ଆପଣ ଯାହାକୁ ସବୁ ଇନଭାଇଟ୍ କରିବେ, ତ ଏଥିରେ ମଧ୍ୟ 7 ଲେଭେଲ୍ର ଇନକମ୍ ରହିଛି, ତ ଇନଭାଇଟ୍ କରିକି ମଧ୍ୟ ଆପଣ କମେଇ ପାରିବେ। ତାପରେ ଏଠି ୱାଲେଟ୍ ଅପ୍ସନ୍କୁ ଯାଇକି ଏଠି ଆପଣ ନିଜର ୱାଲେଟ୍ ଚେକ୍ କରିପାରିବେ, ତାପରେ ଏଠି ଇନଭାଇଟ୍ ଫ୍ରେଣ୍ଡ ଅପ୍ସନ୍କୁ ଯାଇକି ଆପଣ ମଧ୍ୟ ଇନଭାଇଟ୍ କରିପାରିବେ। ତ ତାପରେ ଏଠି ହେଉଛି ପେଟିଏମ୍ ଟ୍ରାନ୍ଜାକ୍ସନ୍, ଏଠି ଏ ଅପ୍ସନ୍କୁ ଯାଇକି ଆପଣ ପେଟିଏମ୍କୁ ମନି ପଠେଇ ପାରିବେ। ତ ମେନ୍ ଅପ୍ସନ୍ ଯେଉଁଟା ଫାଷ୍ଟ ଅପ୍ସନ୍ ରହିଛି ଟୁଡେ ଟାସ୍କ, ତ ଟୁଡେ ଟାସ୍କ ଅପ୍ସନ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ 6ଟି ଟାସ୍କ ଆମକୁ ଦେଖେ, ମାନେ କରିବା ପାଇଁ ଦେଇଛି। ତ ଆଜି 6ଟି ଦେଇଛି, କାଲି 8ଟି ଦେବ, ତାପରେ 10ଟି ଦେବ, ଏମିତି ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣଙ୍କର ଟାସ୍କ ପରିମାଣ ମଧ୍ୟ ବଢ଼ି ଚାଲିବ। ତ ଟାସ୍କ ପରିମାଣ ବଢ଼ିଲା ମାନେ ଆପଣ ପଇସାର ପରିମାଣ ମଧ୍ୟ ବଢ଼ି ଚାଲିବ। ତ ଆପଣ ଏତେ ଭଲ ଭାବରେ କାମ କରୁଛନ୍ତି, ତ ଆପଣଙ୍କର ଟାସ୍କର ପରିମାଣ ମଧ୍ୟ ବଢ଼ି ଚାଲିବ। ତ ଏଇଠି ଆପଣ ବର୍ତ୍ତମାନ ଆମେ ଯିବା ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କୁ କେତୋଟି ଇମ୍ପ୍ରେସନ୍, କେତୋଟି କ୍ଲିକ୍, ସବୁକି ଏଠି ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେବ କ'ଣ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ 24ଟି ଇମ୍ପ୍ରେସନ୍, ସରି, ହଁ, 24 ୱାଚ୍ମ୍ୟାନ୍ ଇମ୍ପ୍ରେସନ୍। ତ 24ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି, ତା ସହିତ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତ ଆପଣ କ'ଣ କରିବେ ନା, ବର୍ତ୍ତମାନ ମଧ୍ୟ ଯେଉଁ ଏଇଠି ଦେଖାଉଥିବେ ଗୋଲ୍ ଚିହ୍ନଟି ଭଳି ଗୋଟେ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଆଡ଼୍ ଆସିଯିବ, ତ ଆଡ଼୍ ଆସିବ, ତ ଆଡ଼୍ ଆସିବା ମାତ୍ରେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଗଲା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯାଇଛି, ତ ବର୍ତ୍ତମାନ ଆଉ 23ଟି ବାକି ରହିଲା। ତ ସେମିତି ସେ ଯେଉଁ ମଝିରେ ଯେଉଁ ଚିହ୍ନଟ ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଆସିଲା, କଟ୍ କରିଦେବା। କଟ୍ କରିସାରିଲା ପରେ ଏଇଟା ଯେଉଁ ଦେଖିପାରୁଥିବେ ମଝିରେ ଗୋଟେ ଗୋଲ୍ ଗୋଲ୍ ବୁଲୁଛି, ତ ସେଇ ଗୋଲ୍ ଗୋଲ୍ ବୁଲି ସାରିଲା ପରେ ନେକ୍ସଟ ଅପ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ କିଛି ଟାଇମ୍ ଦେଖିଲା ପରେ ଏଇଠି ଦେଖିପାରୁଥିବେ, ମାନେ ଏଇଟା ହେଉଛି ନେକ୍ସଟ ଅପ୍ସନ୍। ତ ତାପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେମିତି ଗୋଟେ ଆଡ଼୍ ଆସିବ, ତ ଆଡ଼୍କୁ କଟ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ସେ ଗୋଲ୍ ଗୋଲ୍ ଯେତେବେଳେ ବନ୍ଦ ହେଇକିରି ଗୋଟେ ଧଳା ସାଇନ୍ର ଯେଉଁ ଗୋଲ୍ଟି ଆସିଯିବ, ତ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍। ତ ଏଇଠି ଦେଖିପାରୁଥିବେ ଧଳା ସାଇନ୍ ଆସିଗଲା, ତ ଆମର ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ମୋର 24ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତ ତାପରେ ବର୍ତ୍ତମାନ ଆମେ ସେମିତି ସେ ଗୋଲ୍ ଚିହ୍ନଟି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମକୁ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେଉଁ ଆଡ଼ଭର୍ଟାଇଜ୍ ଅଛି, ତ ଏଇଠି ଦେଖିପାରୁଥିବେ ଆପଣ, ତ ୟା ଉପରେ ବର୍ତ୍ତମାନ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକି ୱେଟ୍ ମାନେ ଖୋଲିବ, ତ ପ୍ଲେ ଷ୍ଟୋର୍ରେ ଖୋଲୁ ବା କୌଣସି ୱେବସାଇଟ୍ରେ ଖୋଲୁ, ଯେଉଁଠି ବି ଖୋଲୁ, ତ ସେଠି ଆପଣ 20 ସେକେଣ୍ଡ ପାଇଁ ୱେଟ୍ କରିଯିବ। ତ 20 ସେକେଣ୍ଡ ପାଇଁ ୱେଟ୍ କରିସାରିଲା ପରେ ଆପଣଙ୍କର ମଧ୍ୟ ଗୋଟେ ଟାସ୍କ କମ୍ପ୍ଲିଟ୍ ହୋଇଯିବ। ତ ମୁଁ ଏଇଠି ସମ୍ପୂର୍ଣ୍ଣରେ ଖୋଲିସାରିଲା ପରେ ଏଠି 20 ସେକେଣ୍ଡ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, 20 ସେକେଣ୍ଡ ୱେଟ୍ କରିସାରିଲା ପରେ 20ରୁ 25 ସେକେଣ୍ଡ, ତ ମୁଁ ଏଇଠି ବର୍ତ୍ତମାନ ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ଆଉଥରେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଏଠି ବର୍ତ୍ତମାନ ମୁଁ ଗୋଟେ ଟାସ୍କ କମ୍ପ୍ଲିଟ୍ କଲି, ତ ମୁଁ ଏଇଠି ଆଉଥରେ ବ୍ୟାକ୍ କରିକି ଦେଖାଇ ଦେଉଛି ମୋ ୱାଲେଟ୍ ଅପ୍ସନ୍କୁ ଯାଇକି। ତ ଆପଣ ଯାହା ବି ଇନକମ୍ କରିବେ ଆପଣଙ୍କର ୱାଲେଟ୍ ଅପ୍ସନ୍ରେ ଏଇଠି ଆପଣଙ୍କୁ ଶୋ କରିବ। ତ ଏଠି ମୁଁ ୱାଲେଟ୍ ଅପ୍ସନ୍କୁ ଚାଲିଯାଉଛି, ତ ୱାଲେଟ୍ ଅପ୍ସନ୍ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର ଅର୍ନିଂ 1.5 ଟଙ୍କା ହୋଇଯାଇଛି। ତ ଆମକୁ 6ଟି ଟାସ୍କ ମିଳିଛି, ତ 6ଟି ଟାସ୍କରୁ ଆପଣ ହିସାବ କରିପାରୁଥିବେ ପ୍ରାୟ 9 ଟଙ୍କା ଆପଣ ଅର୍ନିଂ ହୋଇଯାଉଛି। ତ ଆପଣ ଏଠି ଗୋଟେ 2 ଜଣ ସାଙ୍ଗକୁ ମଧ୍ୟ ରେଫର୍ କରିଦେଉଛନ୍ତି ଏବଂ ସେମାନେ ମଧ୍ୟ ଯଦି ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ 10ରୁ 15 ଟଙ୍କା ଆରାମସେ ଅର୍ନିଂ ହୋଇଯିବ ପ୍ରତିଦିନ ପାଇଁ। ତ ବହୁତ ଭଲ, ତ ଆଜି 6ଟି ଟାସ୍କ ମିଳିଛି, କାଲି 8ଟି ମିଳିପାରେ। ଏମିତି ଆପଣଙ୍କର ଯଦି ଭଲ ଭାବରେ ଟାସ୍କ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ସେହି ଅନୁସାରେ ଆପଣଙ୍କର
ପରିମାଣ ଟାସ୍କର ପରିମାଣ ମଧ୍ୟ ବଢ଼ି ଚାଲିବ। ତାପରେ ଆପଣ ଯଦି ରିଡିମ୍ କରିବାକୁ ଚାହୁଁଛନ୍ତି ତ ମିନିମମ୍ ରିଡିମ୍ ରହିଛି ମାତ୍ର 10 ଟଙ୍କା। ତ ଆପଣ ଏଠି ପେଟିଏମ୍ ଟ୍ରାନ୍ସାକ୍ସନ୍ ଅପ୍ସନ୍କୁ ଚାଲିଯିବ। ତ ତାପରେ କ୍ଲିକ୍ କରି ଆପଣ ଏଠି ପେଟିଏମ୍ ଏଠି ଆପଣଙ୍କର କ୍ୟୁ ଆର୍ କୋଡ଼୍ ଦେଇସାରିଲା ପରେ ଏଠି ଆପଣ ଆମାଉଣ୍ଟ ଲେଖି 10 ତାପରେ ସବମିଟ୍ କରିପାରିବେ। ତ ପେଟିଏମ୍ କ୍ୟୁ ଆର୍ କୋଡ଼୍ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଅପ୍ସନ୍ରେ ମିଳିଯିବ। ତ ସେଠି ଆପଣ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ତ ପେଟିଏମ୍ କ୍ୟୁ ଆର୍ କୋଡ଼୍ କେମିତି ପାଇବେ ନା, ଏଠି ପେଟିଏମ୍ ଅପ୍ସନ୍ ପେଟିଏମ୍ ଆପ୍ଲିକେସନ୍ ଖୋଲିଦେବେ। ତାପରେ ଏଠି ଯେଉଁ ଉପରେ ମୁଣ୍ଡବଳି ଚିହ୍ନଟ ରହିଛି ଗୋଟେ ପ୍ରୋଫାଇଲ୍ର ଅପ୍ସନ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପେଟିଏମ୍ର କ୍ୟୁ ଆର୍ କୋଡ଼୍ ଏଠି ଆପଣଙ୍କୁ ମିଳିଯିବ। ତ ଏଠି ଆପଣ ଆପଣଙ୍କ ଏହାର ଗୋଟେ ସ୍କ୍ରିନ୍ସଟ୍ ନେଇଯିବେ। ତ ସ୍କ୍ରିନ୍ସଟ୍ ଏଠି ନେଇସାରିଲା ପରେ ସେଠି ଆପଣ ଏଠି ଆପଣ କ'ଣ କରିବେ ନା, ଯେଉଁ ରହିଛି ଅପଲୋଡ଼୍ ପେଟିଏମ୍ କୋଡ଼୍, ତ ସେଠି ଆପଣ କ୍ଲିକ୍ କରି ଆପଣ ଯେଉଁ ସ୍କ୍ରିନ୍ସଟ୍ ନେଇଥିବେ ତ ତା'ର ସ୍କ୍ରିନ୍ସଟ୍କୁ ସେଠି ଆପଣ ଏଠି ଅପଲୋଡ଼୍ କରିଦେବେ। ତ ଏଠି ସ୍କ୍ରିନ୍ସଟ୍କୁ ଅପଲୋଡ଼୍ କରିସାରିଲା ପରେ ଏଠି ଆମାଉଣ୍ଟ 10 ଲେଖି ଆପଣ ଏଠି ଟ୍ରାନ୍ସଫର୍ କରିଦେବେ। ତ ଆପଣଙ୍କୁ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ ଆପଣଙ୍କୁ ପଇସା ମିଳିଯିବ। ତ ମାନେ ରିଅଲ୍ ଆପ୍ଲିକେସନ୍ ଏବଂ 100% ପଇସା ଦେବ ଏବଂ ଲଙ୍ଗ୍ ଟାଇମ୍ ବାଇ ଚାଲିବ। ତ ନିଶ୍ଚିତ ୟୁଜ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।